ରାଜସ୍ଥାନର ଜୈସାଲମୀର ଜିଲ୍ଲାରେ ଥିବା ଏହି ଗାଁର ନାଁ ହେଉଛି କୁଲଧାରା। ଏହାକୁ ଭୂତ ରହୁଥିବା ଗାଁ ବି କୁହାଯାଏ। ଏହି ଗାଁକୁ ବୁଝିବାକୁ ହେଲେ ପ୍ରଥମେ ରାଜସ୍ଥାନକୁ ବୁଝିବାକୁ ହେବ। ରାଜସ୍ଥାନ ଗୋଟିଏ ଏମିତିକା ରାଜ୍ୟ, ଅନେକ କଳାକୃତି ସହ ଲୋକଙ୍କ ବେଶଭୂଷା, ଚାଲିଚଳନ ସବୁକିଛି ନିଆରା ଆଉ ବିଶ୍ୱ ପ୍ରସିଦ୍ଧ। ରାଜସ୍ଥାନର ଆଞ୍ଚଳିକ ଗୀତ ଆଉ ନୃତ୍ୟ ଅବା ସେଠାରେ ଥିବା ବଡ଼ ବଡ଼ ଦୁର୍ଗ ଆଉ ବଡ଼ ବଡ଼ ରାଜପ୍ରସାଦକୁ ଦେଖିବାକୁ ଦୁନିଆର କୋଣ ଅନୁକୋଣରୁ ଲୋକେ ଦୌଡ଼ି ଆସନ୍ତି। ରାଜସ୍ଥାନର ଏହି ସବୁ ସ୍ଥାନ ଯେମିତି ସୁନ୍ଦର ଆଉ ମନକୁ ଆକର୍ଷିତ କରେ, ସେତିକି ରହସ୍ୟମୟ ଆଉ ଭୟଙ୍କର ମଧ୍ୟ। ଆଉ ଠିକ୍ ସେମିତି କୁଲଧାରାର ଏହି ଭଗ୍ନ ଗାଁରେ ଯିଏ ପାଦ ଦେଇଛି, ସେ ଡରିଯାଇଛି। ଲୋକଙ୍କର ଅନୁଭୂତି ଯେ ଏଠାକୁ ଆସିଲେ ଦିନ 2ଟା ସମୟରେ ବି ମୁଣ୍ଡ